ଜମି ଜାଲିଆତିର ହବ ପାଲଟିଛି ବୀର ମହାରାଜପୁର ତହସିଲ। ମାଲିକର ଅଜାଣତରେ ରାତାରାତି ଗାୟବ ହୋଇଯାଉଛି ଜମି। ଲାଞ୍ଚ ନେଇ ମାଲିକାନା ବଦଳା ଯାଉଥିବା ଅଭିଯୋଗ। ସୁବର୍ଣ୍ଣପୁର ବୀର ମହାରାଜପୁର ତହସିଲରେ ଜମି କେଳେଙ୍କାରୀ ଅଭିଯୋଗ। ମାଲିକର ଅଜାଣତରେ ରାତାରାତି ବଦଳି ଯାଉଛି ନା। ତହସିଲ ଅଫିସର କର୍ମଚାରୀମାନେ ଲାଞ୍ଚ ନେଇ କାରନାମା ଚଳାଇଥିବାର ଅଭିଯୋଗ ହୋଇଛି। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। କଲମପୁର ବୌଜାର ଶଙ୍କ୍ରି ମେହେରଙ୍କ ନାଁରେ ଥିବା ଜମିକୁ ଭାଲୁ ମେହେର ନିଜ ନାଁରେ କରାଇ ନେଇଥିବା ଅଭିଯୋଗ ହୋଇଛି। ଆଉ ଏ ସମ୍ପର୍କରେ ଜମି ମାଲିକ କିଛି ଜାଣିନାହାନ୍ତି। ବୀର ମହାରାଜପୁର ତହସିଲରେ କାଣା ଫର୍ଜରୀ ପାତି କରିକିରି ସେ ମୋର ଅଜା ନାଁ କଟେଇକିରି ଅନ୍ୟମାନଙ୍କ ନାଁରେ ସେଟା ପଟା ବନେଇ ଦେଇଛେ। ସେଥିରେ କପି ଯେନ୍ଟାକି ମାଗିଲେ ଆଜିକେ ପାଞ୍ଚ ଛଅ ବର୍ଷ ହେଲାନ, ଏବେ ତ କପି ନାଇଁ ଦେବାର। ଆହୁରି ଉଲ୍ଟି କହୁଛନ୍ କି ତୁମେ ବେଶୀ କଥା କହୁଛ, ଆମର ପାଖେ କପି ତ ନାଇଁ, କେନୁ ଦେମୁ, ବେଶୀ କହିଲେ ତୁମକୁ ହାଜତରେ ଢୋକେଇ ଦେବି, ପୁଲିସ ଢୋକେଇଛେ ବୁଲୁଛ। ଅଫିସର ତ ଆମକୁ କିଛି କପି ନାଇଁ ଦେବାର। ଆମେ ଭାବୁଛୁଁ ଏଇଟା ମାନେ ଯିଏ ଟଙ୍କା ଦେଉଛେ ରାତାରାତ ତାହାର ନାଁକେ ପଟା ବନେଇ ଦେଇ ପାରୁଛନ୍ ବୀର ମହାରାଜପୁର ତହସିଲ କର୍ମଚାରୀମାନେ। ଏମିତି ମୋଟା ବୋଲିକି ନାଇଁ, ବୀର ମହାରାଜପୁରରେ ତହସିଲ ଅଫିସରେ ଆହୁରି ଅନେକ ଗୁଡ଼ାଏ ହେଇଛେ ବୋଲିକି ଜଣାପଡ଼ୁଛେ। ଯେନ୍ଟାକି ତହସିଲଦାରମାନଙ୍କ ନାଁରେ କେସ୍ ହେଲାନ, ଆଉ କିଛି ଲୋକ ପଟା ଫେରସ୍ତ ବି ପାଇଲେନ, ଆମଟା କିନ୍ତୁ ଆମେ ନାଇଁ ପାଇପାରବା। କେବଳ ଏ ଗୋଟିଏ ଦୁର୍ନୀତି ନୁହେଁ, ତହସିଲରୁ ଆସିଛି ଏକାଧିକ ଦୁର୍ନୀତି ଅଭିଯୋଗ। ଜମି ବାବଦକୁ ଖଜଣା ଦେଉଛନ୍ତି ମାଲିକ, କିନ୍ତୁ ଜମି ଆଉ କାହା ନାଁରେ ହୋଇଯାଉଛି। ବା ହାତ ଡାଣ ହାତ କରି ହୋଇଛି ଜମି କେଳେଙ୍କାରୀ। ତହସିଲରେ ପ୍ରାୟ 290 ଜାଲ ମ୍ୟୁଟେସନର ପ୍ରମାଣ ମିଳିବା ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଜମି ମାଲିକମାନଙ୍କୁ ଜମି ଫେରାଇବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ତହସିଲଦାର। ବଡ଼ ବାପାର ଜମିନ ଆମେ ଘର ବାରି ବ୍ୟବହାର କରୁଥିଲୁ, ସେଟା ଆମରଟା, ଆର୍ ସେମାନେ ଅନ୍ୟ ଲୋକ ଫର୍ଜରୀ କରିକିରି ସେମାନେ ନୂଆ ପଟା ବନେଇ ଦେଇଛନ୍, କିନ୍ତୁ ନେଟ୍ରେ ନାଇଁ ବାହାରବାକେ। ନେଟ୍ରେ ଆମର ନାଁରେ ଅଛେ, ପଞ୍ଚମ ବସ୍ତରେ ଆମର ନାଁରେ ଅଛେ, ଚତୁର୍ଥରେ ଗଲା ଆମର ନାଁରେ ଅଛେ, କିନ୍ତୁ ଆରୁ ଆର କରେକ୍ସନ୍ କରି ନେଇଛନ୍। ଆର୍ ଆମକୁ ନ୍ୟାୟ ମିଳୁ, ଆମର ଜମିନ ଆମକୁ ଫେରସ୍ତ ମିଳୁ। ଆମେ ସେ କେସ୍ଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ଦେଖିବୁ ସେଥିରେ କ'ଣ ହେଇଛି, ଆବଶ୍ୟକ କ'ଣ କାଗଜାତ ସେଥିରେ ସଂଯୁକ୍ତ ଅଛି, କେମିତି ଆଉ ଜଣ ନାଁକୁ ଗଲା, ସେ ସମସ୍ତ କାଗଜପତ୍ରକୁ ଦେଖି ତନଖି କରିବି, ଏବଂ ଆବଶ୍ୟକ ଯାହା ଠିକ୍ ହେବ, ଯାହା ନ୍ୟାୟ ତ ଯାହା ଠିକ୍ ହେବ, ଆମେ ସେଇଆ ହିଁ ସେହି ପ୍ରକାର ରେକର୍ଡ଼ କରିବୁ। ତେଣୁ ଆମେ ଯେହେତୁ ମ୍ୟୁଟେସନ୍ ବନ୍ଦ ଅଛି ତହସିଲରେ, ହାଇଟେକ୍ ସର୍ଭେରେ କେବଳ ଚେଞ୍ଜ ହେଉଛି, ତେଣୁ ଆମେ ତାକୁ ଅପେକ୍ଷା କରିବା ଠିକ୍ ହେବ, ଆମର ଅନୁଷ୍ଠାନ କରିବା ଠିକ୍ ହେବନି। ମୁଁ ସମ୍ପୃକ୍ତ ଲୋକମାନଙ୍କ ସାଙ୍ଗେ କଥା ହେଇକି ତାଙ୍କୁ ମୁଁ ବୁଝେଇବି। ବୀର ମହାରାଜପୁରରେ ଏକାଧିକ ଜମି ଜାଲିଆତି ଅଭିଯୋଗ, ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। କାହିଁକି ଚୁପ୍ ବସିଛି ପ୍ରଶାସନ? ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କିଏ ଦେଉଛି ସୁରକ୍ଷା? ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।